ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ଶୁଣିବା ରାମ ମନ୍ଦିରକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପ୍ରାଣ ପ୍ରତିଷ୍ଠା କରିଥିଲେ। ପ୍ରଥମେ ମୁଁ କହିଦେବାକୁ ଚାହେଁ, ଶ୍ରୀରାମଙ୍କ ମୂର୍ତ୍ତିକୁ ଅରୁଣ ୟୋଗୀରାଜ ନିର୍ମାଣ କରିଥିଲେ। ରାମ ମନ୍ଦିର ପ୍ରତିଷ୍ଠା ବେଳେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଦ୍ୱାର ଦେଇ ନୃତ୍ୟ ମଣ୍ଡପକୁ ଯାଇଥିଲେ ଓ ଅଯୋଧ୍ୟାର ମୁଖ୍ୟମନ୍ତ୍ରୀ ୟୋଗୀ ଆଦିତ୍ୟନାଥ ଏବଂ ଅନେକ ପୂଜାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ଆମ ପ୍ରଧାନମନ୍ତ୍ରୀ ସୁନୀଲ ଶାସ୍ତ୍ରୀଙ୍କ ଦ୍ୱାରା ସଂକଳ୍ପ କରିଥିଲେ। ତାପରେ ଯାଇ ରାମଲାଲାଙ୍କ ଗର୍ଭଗୃହରେ ପ୍ରବେଶ କରିଥିଲେ ଏବଂ ରାମଲାଲାଙ୍କ ପାଦ ଛୁଇଁ ପ୍ରଣାମ କରିବା ସହିତ ଦେହ ମନ ପ୍ରାଣ ନତମସ୍ତକ କରିଥିଲେ। ଆମ ଶ୍ରୀରାମ ମହାପ୍ରଭୁ ଅତି ସୁନ୍ଦର ଓ ଜୀବନ୍ତ ଦିଶୁଛନ୍ତି। ରାମ ମନ୍ଦିର ଗର୍ଭଗୃହରେ ଥିବା ସନ୍ଥ ଓ ମହାପୁରୁଷଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଣାମ କରି ଶ୍ରୀରାମଲାଲାଙ୍କ ମୂର୍ତ୍ତିକୁ ଚାହିଁ ରହିଯାଇଥିଲେ। କାରଣ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଗରୁ ସାମାନ୍ୟ ମୂର୍ତ୍ତି ପରି ଦିଶୁଥିଲେ। ପ୍ରାଣ ପ୍ରତିଷ୍ଠା ପରେ ଶ୍ରୀରାମଲାଲା ଅତି ସୁନ୍ଦର, ପୁରା ଜୀବନ୍ତ ଲାଗୁଛନ୍ତି। ଲାଗୁଛି ଏଇ ଏବେ ଧନୁର୍ଧର ଧରି ପାପୀଙ୍କୁ ସଂହାର କରିବେ ଭଳି ଓ ରାମ ଭକ୍ତକୁ ଆଲିଙ୍ଗନ କରିବେ ଭଳି ଦିଶୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ବେଳେ ହଜାର ହଜାର ସନ୍ଥ, ମହାପୁରୁଷ, ସେଲିବ୍ରିଟି ଓ ସାଧାରଣ ନାଗରିକ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀରାମ ମନ୍ଦିରର ସନ୍ଥ ଜଣକ ଭାଷଣ ଦେବା ସମୟରେ କହିଥିଲେ, ସମସ୍ତ ରାମ ଭକ୍ତଙ୍କର ଇଚ୍ଛା ଆଜି ସମ୍ପୂର୍ଣ୍ଣ ହେଇଛି। ଓ ୟୋଗୀ ଆଦିତ୍ୟନାଥ କହିଥିଲେ, 500 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଲା। ଆଜିର ଦିନଟି ସମସ୍ତ ଗ୍ରାମ ଅଯୋଧ୍ୟା ଧାମ ପାଲଟି ଯାଇଛି। ସମସ୍ତଙ୍କ ମୁହଁରେ ରାମ ନାମ ଶୁଭୁଛି। ଲାଗୁଛି ଆମେ ତ୍ରେତୟା ଯୁଗକୁ ଆସିଗଲୁ। ତାପରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣରେ କହିଥିଲେ, ଏହି ସମୟଟି, ଏହି ଦିନଟି କେବଳ ରାମର ବୋଲି କହିଥିଲେ। 22 ଜାନୁଆରୀ କେବଳ ତାରିଖ ନୁହେଁ, ଏହା ଶ୍ରୀରାମର ବୋଲି ମଧ୍ୟ କହିଥିଲେ। ମୁଖ୍ୟ କଥା କହିଥିଲେ, ଶ୍ରୀରାମ ରଘୁନନ୍ଦନ ଆଜିଠାରୁ ଟେଣ୍ଟରେ ରହିବେ ନାହିଁ। ତାଙ୍କ ପାଇଁ ସମସ୍ତ ଭାରତୀୟବାସୀଙ୍କ ଦ୍ୱାରା ଆମେ ଶ୍ରୀରାମଲାଲାଙ୍କ ମନ୍ଦିର ଗଢ଼ିଛୁ। ଆଜିଠାରୁ ଶ୍ରୀରାମଲାଲା ମନ୍ଦିରରେ ରହିବେ। ରାମ ମନ୍ଦିରକୁ ଗଢ଼ିଥିବା ଖୁବ୍ କମ୍ ସମୟରେ ସେହି କାରିଗରଙ୍କୁ ଡାକି ତାଙ୍କ ଉପରେ ଫୁଲ ଅର୍ପଣ କରିଥିଲେ। ଆଉ କହିଥିଲେ, ଏହି କାରିଗର ସାକ୍ଷାତ ଶ୍ରୀରାମର ଦୂତ ବୋଲି ଘୋଷଣା କରିଥିଲେ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ବାଗେଶ୍ୱର ଧାମ ବାବା, ଅମିତାଭ ବଚ୍ଚନ, ତାଙ୍କ ପୁତ୍ର ଅଭିଷେକ ବଚ୍ଚନ ଏବଂ ଆମ ଭାରତର ମହାଧନୀ ମୁକେଶ ଅମ୍ବାନୀ, ତାଙ୍କ ସ୍ତ୍ରୀ ନୀତା ଅମ୍ବାନୀ ଓ ଅନେକ ବିଦେଶୀ ସନ୍ନ୍ୟାସୀ, ସନ୍ଥ, ବୁଦ୍ଧିଜୀବୀ, ରାଜନେତା, ସାଧାରଣ ଲୋକଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ସମ୍ମୁଖରୁ ଭେଟ କରିଥିଲେ।